ଜୟ ଜଗନ୍ନାଥ। ଆଜି ଆମେ ଏୟାରପୋର୍ଟ ଯିବା ଏବଂ ଏୟାରପୋର୍ଟ ବୁଲିବା ସହିତ ସେଠିକାର ମିଳୁଥିବା ଖାଦ୍ୟ ଷ୍ଟଲ୍ ମଧ୍ୟ ବୁଲିବା ଆଉ କିଛି ଖାଦ୍ୟ ମଧ୍ୟ ଖାଇବା ଏବଂ ସେଠିକାର ଅନୁଭୂତି କିଭଳି ଭାବରେ ଅଛି ଆଜି ଦେଖିକି ଆସିବା। ରାସ୍ତା ହେଉଛି ଏୟାରପୋର୍ଟର ସାଇଡ୍ ରାସ୍ତା। ଆମେ ସେଇ ପାଖରେ ଛିଡ଼ା ହେଇ ଆମେ ଏୟାରପୋର୍ଟ ଦେଖିବା। ଏୟାରପୋର୍ଟର ଇଏ ହେଉଛି ଅଫିସିଆଲ ସବୁ ଏବଂ ତା ଟାୱାର ଅଛି ଦେଖନ୍ତୁ, ଯେଉଁଟା ଯେଉଁ ପ୍ଲେନ୍ ଆସୁଛି ସବୁ ଦେଖିବା ପାଇଁ। ଆଉ ଆମେ ଯେଉଁ ଆସିବା ସମୟରେ ଯେଉଁ ପ୍ଲେନ୍ଟା ଲ୍ୟାଣ୍ଡିଂ କରୁଥିଲା, ତ ସେଇଟା ଭିତରକୁ ଯାଉଛି, ଷ୍ଟାଣ୍ଡକୁ ଯାଉଛି। ଆଉ ଗୋଟେ ଇଣ୍ଡିଗୋ ଏୟାରଲାଇନ୍ସର ଟ୍ରାକ୍କୁ ଆସୁଛି, ଟ୍ରାକ୍କୁ ଆସୁଛି, ଇଏ ଉଠିବ। ଉଠିବା ପାଇଁ ବର୍ତ୍ତମାନ ସେ ତା ରନୱେରେ ଚାଲୁଛି। ପାଖାପାଖି ଏସ୍ 70ରୁ 100 କିଲୋମିଟର ସ୍ପିଡ଼ରେ ଯାଉଛି। ଉଠିଲା, ଉଠିଗଲା ଉପରକୁ। ତ ଆମେ ଟିକେ ମାର୍କେଟ ବୁଲିଯିବା। ଏଇସବୁ ହେଉଛି ମାର୍କେଟ। ତ ଏଇଠୁ ଆପଣଙ୍କର ଏୟାରପୋର୍ଟ ସହଜରେ ଦେଖାଯାଏ। ଛୋଟ ପାଚେରୀ ଅଛି। ତ ଏଇ ଯେଉଁ ତାର ପାଚେରୀ ଦେଖୁଛନ୍ତି, ଏଇଠି ଛିଡ଼ା ହେଇକି ଆପଣ ଏୟାରପୋର୍ଟ ଦେଖିପାରିବେ, କାହିଁକିନା ଏୟାରପୋର୍ଟ ଭିତରକୁ ଆପଣ ଯାଇପାରିବେ ନାହିଁ। ଏଇ ହେଉଛି ତାର ଟ୍ରାକ୍, ସବୁ ଲାଇଟ୍ ଜଳୁଛି, ତ ଉପରୁ ପାଇଲଟ୍ ଦେଖିପାରିବ। ଏଇଟା ଜିଅନ୍ତା ଘୁଗୁନି। ଆପଣ ଏଇ ଷ୍ଟଲରେ ଆପଣ ଦେଖନ୍ତୁ, ଜିଅନ୍ତା ଘୁଗୁନି, ମିଠା ମକା, ତା ସହିତ ବିଭିନ୍ନ ପ୍ରକାର ଏଇଠି ଆଇଟମ୍ ମଧ୍ୟ ରହିଛି। ଏଇଟା ମିଠା ମକାର, ସେ ତାଙ୍କ କଷ୍ଟମରକୁ ଦେବା ପାଇଁ ସେ ତାକୁ ବନଉଛନ୍ତି। ଭାଇ ଭାରି ଖୁସି ଅଛନ୍ତି। କୋଉ ଚ୍ୟାନେଲ, ଓ ଟିଭି ନା ଇ ଟିଭି ନା ଜି ନ୍ୟୁଜ୍ ନା କ'ଣ ନା ପ୍ରମେୟ 7? ପୁରା ଜୁମ୍ କଲେ ପୁରା ବଡ଼ ବଡ଼ ଦେଖାଯିବ ଆଉ। ମକାଟା ଏଇ ଟାଇପ୍ର ସିଝା ଯାଏ। ସୁଇଟ୍ କର୍ନ, ଏଇଟା ଗୋଟେ କଷ୍ଟମରଙ୍କ ପାଇଁ ସେ ବନଉଛନ୍ତି ବର୍ତ୍ତମାନ। ଲେମ୍ବୁ, ଲୁଣ, ଆପଣ ତା ଦେହରେ ଲଙ୍କା ଗୁଣ୍ଡା ଆଉ ବିଭିନ୍ନ ପ୍ରକାର ମସଲା ମଧ୍ୟ ଅଛି, ସେଇଟା ଦିଆଯିବ ଏବଂ ଆପଣ ତାକୁ ଖାଇବେ। ସାଣ୍ଡୱିଚ୍ କର୍ଣ୍ଣର ମଧ୍ୟ ଏଠି ରହିଛି, ତାକୁ ଦେଖିବା ପଛରେ। ତା ସହିତ ଏଇଠି ମଧ୍ୟ ରହିଛି ପାଓ ଭାଜି। ଏଇ ଆପଣଙ୍କର ଜିଅନ୍ତା ଘୁଗୁନି ଭାଇନା ବିକ୍ରି କରୁଛନ୍ତି। ଜିଅନ୍ତା ଘୁଗୁନି ବିଷୟରେ ତ ବହୁତ କଥା କହିଲେ। ତାପରେ ଏବେ ତାଙ୍କଠାରୁ ଏବେ ସୁଇଟ୍ କର୍ନ ମସଲା, ସେ ଆଇଟମ୍ଟା ଖାଇବା। ସେଇଟା ବର୍ତ୍ତମାନ ବନଉଛନ୍ତି ଏବଂ ସେ ଆମ ପାଇଁ ସେଇଟା ବନେଇବେ। ମକା କେଉଁ ଜାଗାରୁ ଆସୁଛି ପଚାରିବାରୁ ସେ କହିଲେ, ଏଇଟା ଆପଣଙ୍କର ଆନ୍ଧ୍ରପ୍ରଦେଶର ମକା। ଓଡ଼ିଶାର ଆସେ, 2-3 ମାସେ ଆସେ ଓଡ଼ିଶାର ଗଞ୍ଜାମ ବ୍ରହ୍ମପୁର ଆସେ, କିନ୍ତୁ ଏବେ ଆଉ ଆସୁନି। ଏସବୁ ମସଲା ଆଡ଼୍ କରୁଛନ୍ତି, ସିଝା ମକାରେ ମସଲା ଆଡ଼୍ କରୁଛନ୍ତି, କିଛି ଲେମ୍ବୁ, ତା ସହିତ ଆପଣଙ୍କର ଚଟଣି। ଲେମ୍ବୁ ଆଉ କିଛି ଆଡ଼୍ କଲେ, ଦେଖିବା କେମିତି ଟେଷ୍ଟ ଲାଗୁଛି। ଭଲ ଅଛି। ଆପଣମାନେ ଆସନ୍ତୁ ଦିନେ, ଏ ମକାର ଟେଷ୍ଟ କେଉଁ ଭଳିଆ ନିଜେ ଖାଇକି ଦେଖନ୍ତୁ, କାହିଁକି ନା ମୁଁ ଖାଇବି ଆପଣ ଜାଣିପାରିବେନି। Mom stall, chicken stick kebab. ଏ ଯେଉଁ ଚିକେନ୍ ଷ୍ଟିକ୍ କବାବ, ଏ ଭାଇଙ୍କର ପ୍ରିପାରେସନ୍ଟା ଦେଖିବା କେଉଁଭଳି ଭାବରେ ସେ କରୁଛନ୍ତି, ଆପଣ ଦେଖି ନିଅନ୍ତୁ। ଏ ଚିକେନ୍ ଗୁଡ଼ାକ ସବୁ ଷ୍ଟିକ୍ରେ କଲର୍ ଦିଆହେଇଛି, ସେଗୁଡ଼ା ସବୁ ମସଲା, ସେ ତାକୁ ପୋଡ଼ୁଛନ୍ତି। ତାଙ୍କର ଚିକେନ୍ ଏଇ ଯେଉଁ ଶୈଳୀରେ ପୋଡ଼ୁଛନ୍ତି, ଦେଖିବାକୁ ଭାରି ଭଲ ଲାଗୁଛି। ଆପଣ ଏଇଠି ଏମିତି ସବୁ ଜିନିଷ ଦେଖିବା ସହିତ ଏୟାରପୋର୍ଟକୁ ଆପଣ ଦେଖିପାରିବେ। ପିଆଜ, ଲେମ୍ବୁ। ଏ ଆସିବା ଟାଇମ୍ ଆଉ ଆସିବ? ଆସିବ ପ୍ଲେନ୍। ଆମେ ପଚାରୁଥିଲୁ ଯେ ପ୍ଲେନ୍ ଆଉ ବର୍ତ୍ତମାନ ଲ୍ୟାଣ୍ଡ କରିବ? ସେଇଠି ଜଣେ ସାର୍ ଥିଲେ, ସେ କହିଲେ ହଁ, ଗୋଟେ ଚେନ୍ନାଇରୁ ଆସିବ ବର୍ତ୍ତମାନ ଏୟାର ଏସିଆ। ଏପଟେ ଆସି ସେପଟେ ଉଠିବ ଆଉ। ଆଉ 5-10 ମିନିଟ୍ ଭିତରେ ଆସିବ। ଆମେ ତା ପୂର୍ବରୁ ଏଇ ଖାଦ୍ୟର ମଜାଟା ନେବା। ଭଲ ଲାଗୁଛି, ଭଲ ଟେଷ୍ଟ ଅଛି। ବାହାରେ ଆମେ ଅଲଗା ଜାଗାରେ ଖାଇଛୁ। ବଢ଼ିଆ ଦିନ ସେ। କିନ୍ତୁ ଭଲ ଲାଗେନି। ଏତେ ବଢ଼ିଆ ଦିନ ଥାଏ, ଖାଇବା ପିଇବା ଭଲ, ଦେଖିବା ଭଲ। ଆଉ ସେଦିନ ଗୋଟେ ଗୋଟେ ଗ୍ରୁପ୍ ଆସିଲା, ମ୍ୟାରେଜ୍ ଗୋଟେ ବାରାତ ଯାଉଥିଲା, ଡ୍ୟାନ୍ସ ବି ଦେଖିଲି, ବଢ଼ିଆ ଲାଗିଲା। ଗୋଟେ ଗୋଟେ ଦିନ ଭାରି ବଢ଼ିଆ ବଢ଼ିଆ ଦିନ ଥାଏ, ଆଉ ଗୋଟେ ଗୋଟେ ଦିନ ଭାରି ଅସୁବିଧା, ଖାଇବା ପିଇବା ମିଳିବନି। ଏଇ ଯେଉଁ ଜଣେ କହୁଥିଲେ, ଜଣେ ସାର୍ କହୁଥିଲେ ଯେ ତାଙ୍କର ଦିନେ ଗୋଟେ ଭଲ ସମୟ ଆସିଥିଲା। ତ ସେ ସେଦିନ ତାଙ୍କର ଗୋଟେ ଉତ୍ତୀର୍ଣ୍ଣ ହେଇକି ଆସିଥିଲେ ଗୋଟେ ଏକ୍ଜାମ୍ରେ, ଏୟାରପୋର୍ଟ ମଧ୍ୟ ସେଇଦିନ ବୁଲିବାକୁ ଆସିଥିଲେ। ଆଉ ସେଦିନ ବହୁତ ଭଲ ଖାଇବା ମିଳିଥିଲା ତାଙ୍କୁ। ଆଉ ସେଦିନ ତାଙ୍କୁ ବହୁତ ଏଇ ଯେଉଁ ଏୟାରପୋର୍ଟ ଜାଗାଟା ତାଙ୍କୁ ଏତେ ବହୁତ ବଢ଼ିଆ ଭଲ ଲାଗିଥିଲା ଏଠି, କାହିଁକି ନା ଏଠି ବହୁତ ଶାନ୍ତି ସରଳ ଏ ଜାଗାଟା। ଆଉ ଆପଣ ଦେଖିବା ପାଇଁ ବହୁତ ତାଙ୍କୁ ସେଦିନ ବହୁତ ବଢ଼ିଆ ଲାଗିଥିଲା, ସେ କହୁଥିଲେ ତାଙ୍କ ଅନୁଭୂତି। ଏବେ ଏଇଟା ଆପଣଙ୍କର ଟେକଅପ୍ କରୁଛି, ଆପଣ ଦେଖନ୍ତୁ, ଟେକଅପ୍ କରୁଛି। ଉଠିବାକୁ ଆଉ କମ୍ ସମୟ ରହିଲା, ଉଠିଗଲା। ଦୃଶ୍ୟଟା ଦେଖିବା ପାଇଁ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ହଁ, ଭାଇଙ୍କର ସାଣ୍ଡୱିଚ୍ କର୍ଣ୍ଣରକୁ ବର୍ତ୍ତମାନ ଆମେ ଯିବା। କେଉଁ ସାଣ୍ଡୱିଚ୍? ପନିର ସାଣ୍ଡୱିଚ୍। ଏଇ ସାଣ୍ଡୱିଚ୍ ବନେଇବା ପାଇଁ କ'ଣ କ'ଣ ସବୁ ଆଇଟମ୍ ୟୁଜ୍ କରୁଛନ୍ତି? ସବୁ ଭେଜିଟେବୁଲ୍ସ, ଟମାଟୋ, କାକୁଡ଼ି, କ୍ୟାପ୍ସିକମ୍, ପିଆଜ, ଆଳୁ ରହିବ, ପନିର, ଚିଜ୍। ତାଙ୍କୁ ପଚାରୁଥିଲି କ'ଣ କ'ଣ ସବୁ ଆଇଟମ୍, ଏଇ ଆଇଟମ୍ ବନେଇବା ପାଇଁ କ'ଣ କ'ଣ ସବୁ ଜିନିଷ ବ୍ୟବହାର କରୁଛ, ସେ ତାଙ୍କୁ ସବୁ କହୁଥିଲେ। ମାର୍କେଟ ଗହଳି ହେଇଗଲାଣି। ଆମେ ପାଖାପାଖି 4:30ରେ ଆସିଥିଲୁ, ବର୍ତ୍ତମାନ 5:10 ସମୟ। ଏଥିରେ ତେଲ ୟୁଜ୍ କରାହେଉନି, ତ ଏଥିରେ ୟୁଜ୍ କରାହେଉଛି ବଟର୍। ଦେଇଦେଲେ ବାସ୍, କିଛି ତାଙ୍କର ଆଡ଼୍ କରୁଛନ୍ତି ବଟର୍। ହଁ, ଏବେ ତ ଆସିଗଲା, ଦେଖନ୍ତୁ, ଆସିଗଲା ଏୟାର ଏସିଆ। ବର୍ତ୍ତମାନ ଲ୍ୟାଣ୍ଡ କରୁଛି। ଲ୍ୟାଣ୍ଡ କରିବା ପାଇଁ ଖୁବ୍ କମ୍ ସମୟ। ବର୍ତ୍ତମାନ ସେ ଟଚ୍ କରିବ। ଦେଖନ୍ତୁ, ଆପଣଙ୍କ ରନୱେରେ ବାଜିଲା ବେଳେ କେଉଁ ଭଳିଆ ଧୂଆଁ ବାହାରୁଛି, ମାନେ ନିଆଁ ଧୂଆଁ ଉଡ଼ୁଛି, ଆଉ କେଉଁ ରେଟ୍ରେ ସେ ମାନେ ଆପଣଙ୍କର ମାନେ ପ୍ରେସ୍ ହେଇକି ସେ ପଡ଼ୁଛି। ହ୍ୟାଲୋ ଦୋସ୍ତ, ଆଜିର ଏଇ ଏୟାରପୋର୍ଟ ବୁଲିବା କିଭଳି ଲାଗିଲା ଏବଂ ସେଠିକାର ଖାଦ୍ୟ କିଭଳି ଲାଗିଲା, ତାହା କମେଣ୍ଟ କରି ଜଣାଇବେ ଏବଂ ତା ସହିତ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ଫ୍ରେଣ୍ଡ, ଆଗାମୀ ଅଧ୍ୟାୟରେ ଆମେ ଖଣ୍ଡଗିରି ଏବଂ ଉଦୟଗିରି ହିଲ୍ସ ବୁଲିବାକୁ ଯିବା। ଖଣ୍ଡଗିରି ଉଦୟଗିରିରେ ଥିବା ଜୈନ ମନ୍ଦିର ଏବଂ ଟାଇଗର ଗୁମ୍ଫା, ହାତୀ ଗୁମ୍ଫା ଏସବୁ ଦେଖିବା ସହିତ ଖଣ୍ଡଗିରି ପାହାଡ଼ର ପାଦଦେଶରେ ମିଳୁଥିବା ବିଭିନ୍ନ ପ୍ରକାର ଖାଦ୍ୟ ବିଷୟରେ ଜାଣିବା, ଜାଣିବା ସହିତ ଖାଇବା ମଧ୍ୟ। ଏହିସବୁ ଜିନିଷ ଦେଖିବା ପାଇଁ ହେଲେ ଆପଣଙ୍କୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କର ଶୁଭକାମନା ସହିତ ମୁଁ ଅରୁଣ ପ୍ରଧାନ ରହୁଛି। ଜୟ ହିନ୍ଦ।